समस्या घेरने तालचेर उपखंड चिकित्सालय डाक्तर नथिबा बेले समस्या भोगुछंती तालचेरवासी विपर्यस्त स्वास्थ्य भित्तिभूमि प्रति दृष्टि देउनी स्थानीय प्रशासन आमे कहुछु अनुगुल जिला तालचेर उपखंड चिकित्सालय कथा एही चिकित्सालय उपरे तालचेर ब्लॉक पोरांचल समेत समल खमार पाल्लहड़ा अंचलर अनेक लोक निर्भर करथांते तबे दीर्घ वर्ष हेबो एठारे आवश्यक संख्यारे डाक्तर नथिबा बेले एठाकार स्वास्थ्य भित्तिभूमि संपूर्ण भूसुड़ी पड़ी जोठारे 17 जन डाक्तर निजुक्ति हेबा कथा सेठारे निजुक्ति पाइछंते मात्र 3 जन डाक्तर विशेषकर शिशु अस्थिशल्य चक्षु चर्म मेडिसिन विभाग रे डाक्तर पदवी खाली पड़ा बेले एठाकू आसुथिबा रोगी माने नाही नथिबा असुविधार सम्मुखीन होउछंते ए समस्या आजिकालीर नुहे 2008 मसीहारू तालचेर उपखंड चिकित्सालय एपरि अव्यवस्था दे गति करूथिबा देखिबाकू मिलिछि। ଦେଖନ୍ତୁ 2008 ମସିହାରୁ ଏଠି ଡକ୍ଟର ପଦବୀ ଖାଲି ପଡ଼ିଛି। ଯେତେବେଳେ 2008 ମସିହାରେ ଏଭଳି ଡକ୍ଟର ପଦବୀ ଖାଲି ପଡ଼ିଥିଲା ଆମେ ମଧ୍ୟ ଧାରଣାରେ ବସିଥିଲୁ, ଆମକୁ ଉଠାଇ ଦିଆଗଲା। ତାପରେ ସେ ଆମକୁ କହିଲେ ଡକ୍ଟର ଦିଆଯିବ, ଆଜି ପର୍ଯ୍ୟନ୍ତ ଡକ୍ଟର ନାହିଁ। ମାତ୍ର ଏବେ ଆମେ ଦେଖୁଛେ 2-3 ଜଣ ଡକ୍ଟର ରହିଛନ୍ତି, କେବଳ ଗାଇନିକ୍। ଯଦି ଗାଇନିକ୍ର 2 ଜଣ ଡକ୍ଟର ଅଛନ୍ତି, ସେ କେବଳ ତାଙ୍କୁ ଯାହା ଟିକିଏ ହେଲେ ସେ ପଠାଇ ଦେଉଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ, ଏ ଜିଲ୍ଲାକୁ ପଠାଇ ଦେଉଛନ୍ତି। ଯଦି ଗାଇନିକ୍ର ତା ସହିତ ଗୋଟେ ନିଶା ଡକ୍ଟର ରୁହନ୍ତା, ସର୍ଜରୀ ରହନ୍ତା, ସେ ବି ଗାଇନିକ୍ କିଛି ଲାଭ ହୁଅନ୍ତା। ତେଣୁକରି ଶିଶୁ ଡକ୍ଟର କୁହନ୍ତୁ, ଚର୍ମ ରୋଗ ବିଶେଷଜ୍ଞ କୁହନ୍ତୁ, ବିଭିନ୍ନ ପଦବୀ ଆହୁରି ଅଛି, 17-18 ପଦବୀ ରହିଛି ଖାଲି ପଡ଼ିଛି। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଯଥାଶୀଘ୍ର ଏହାର ଡକ୍ଟର ଯେଉଁ ଦାବି ପୂରଣ କରିବା ପାଇଁ। ଏହି ଉପଖଣ୍ଡ ଚିକିତ୍ସାଳୟ ଏଠାରେ ଆମର ପାଖରେ ଅଛି, ଆମେ ତ ଯାହା ହଇରାଣ ହେଉଛୁ, ବାହାର ଲୋକ ଆସିଲେ ଆହୁରି ଡବଲ ହଇରାଣ ହେଉଛନ୍ତି। ଏଡ଼େ ବଡ଼ ମେଡ଼ିକାଲ ହେଇ ଏଠାରେ କୌଣସି ପ୍ରତିନିଧି ଲୋକ ପ୍ରତିନିଧି ବି ଏଠିକି ଆମକୁ ସାହାଯ୍ୟ କରୁନାହାନ୍ତି, ଆଉ ଏଠାରେ ଡକ୍ଟର କୌଣସି ଡକ୍ଟର ବି ନାହାନ୍ତି, ସେ ପେଡ଼ିଆଟ୍ରିକ୍ ନାହାନ୍ତି, ଆଉ ମେଡ଼ିସିନ୍ ବାଲା ନାହାନ୍ତି। ତେଣୁ ଆମର ଏଠି ଆମେ ଯେତେ ଥର ବି ବିରୋଧ କଲେ ବି ସେ ଆମ କଥା ଶୁଣୁନାହାନ୍ତି। ତେଣୁ ଏଠିକି ଡକ୍ଟର ନ ଆସିବା ପର୍ଯ୍ୟନ୍ତ ଆମେ ଏଠାରେ ବାରମ୍ବାର ଆମେ ଯେଉଁ ହଇରାଣ ହେଉଛୁ। ଅନ୍ୟପଟେ ଏନେଇ ବାରମ୍ବାର ଜନପ୍ରତିନିଧିଙ୍କଠୁ ଆରମ୍ଭ କରି ବିଭାଗୀୟ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି, ହେଲେ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ସେହିପରି ଉପଖଣ୍ଡ ଚିକିତ୍ସାଳୟରେ ଲାଗି ରହିଥିବା ସମସ୍ୟାକୁ ନେଇ ସ୍ୱର ଉତ୍ତୋଳନ କରିଛି ଅନୁଗୁଳ ଜିଲ୍ଲା ବିଜେପି। ଏନେଇ ଦଳ ପକ୍ଷରୁ ଧାରଣା ଦିଆଯିବା ସହିତ ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ତେବେ ଆମେ ଅନୁଗୁଳ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଭେଟିଥିବା ବେଳେ ଏସବୁ ସମସ୍ୟା ନେଇ ସେ ପ୍ରଶାସନକୁ ଲିଖିତ ଆକାରରେ ଜଣାଇଥିବା କହିଛନ୍ତି। ଆମର ଯେତିକି ଆବଶ୍ୟକ ସଂଖ୍ୟକ ଡାକ୍ତର ସେତିକି ସଂଖ୍ୟକ ଡାକ୍ତର ନାହାନ୍ତି, କିନ୍ତୁ ଯେତିକି ସରକାର ଦେଇଥିଲେ ଆମେ ସେତିକି ଲୋକ ରହିଛନ୍ତି, ଏବଂ ତା ଛଡ଼ା ଆମେ DMF ତରଫରୁ ଡାକ୍ତରଙ୍କୁ କିଛି 2 ଜଣ ଡାକ୍ତରଙ୍କୁ ମଧ୍ୟ ଆ ଭିତରେ ଦେଇଛୁ, ଏବଂ କଣ୍ଟ୍ରାକ୍ଚୁଆଲ ଡାକ୍ତର 2 ଜଣଙ୍କୁ ଦେବା କଥା, ତାଙ୍କୁ ମଧ୍ୟ ଆମେ ଆପଏଣ୍ଟମେଣ୍ଟ ଅର୍ଡ଼ର ଦେବୁ, ତାଙ୍କ ନାଁ ସିଲେକ୍ସନ କରି ରଖିଛୁ। ଇତିମଧ୍ୟରେ ସରକାରଙ୍କୁ ମଧ୍ୟ ଲେଖିକି ଦେଇଛୁ ଅଧିକା ଡାକ୍ତର ପୋଷ୍ଟିଂ ପାଇଁ, ଏବଂ ସରକାର କହିଛନ୍ତି ନିଶ୍ଚିତ, ଡାଇରେକ୍ଟର ଆସିଥିଲେ ମୋର 2 ଦିନ ତଳେ, କହିଲେ ଏହା ପାଇଁ ନିଶ୍ଚିତ ଭାବରେ ଦୃଷ୍ଟି ଦେବେ ଏବଂ ସେ ଯାଇ ସେକ୍ରେଟାରୀଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ। ଗୋଟିଏ ପଟେ ରାଜ୍ୟ ସରକାର ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମି ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତେବେ ପ୍ରଶାସନିକ ସ୍ତରରେ ଆନ୍ତରିକତା ଅଭାବରୁ ତାଳଚେର ଉପଖଣ୍ଡ ଚିକିତ୍ସାଳୟ ପରି ରାଜ୍ୟର ଅନେକ ଚିକିତ୍ସାଳୟ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଥିବା ଦେଖିବାକୁ ମିଳୁଛି। ଅନୁଗୁଳ ତାଳଚେରରୁ ଅଜିତ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।